Welcome, welcome, welcome everyone. ଆପଣଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷ 2021 ଆପଣଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ, ଏହା ହିଁ ମୋର ଶୁଭକାମନା। ସଫଳତା ପଥରେ ପ୍ରଥମ ପଦକ୍ଷେପ ହେଉଛି ବିଶ୍ୱାସ। Believe in yourself. Believe you can succeed. ବିଶ୍ୱାସ ରୂପକ ଶକ୍ତିକୁ ବିକଶିତ କରନ୍ତୁ। Develop the power of belief. ପ୍ରଥମ ପଦକ୍ଷେପ, ନିଜ ଉପରେ ଆସ୍ଥା ରଖନ୍ତୁ। ବିଶ୍ୱାସ କରନ୍ତୁ, ଆପଣ ଅବଶ୍ୟ ସଫଳ ହେବେ। ସଫଳ ହେବା ପାଇଁ ଏକଥା ବିଶ୍ୱାସ କରନ୍ତୁ କି ଆପଣ ସଫଳ ହୋଇପାରିବେ। Win success by believing you can succeed. ଉଚ୍ଚ ବିଶ୍ୱାସ କରି ଉଚ୍ଚ ପରିଣାମ ହାସଲ କରନ୍ତୁ। Get big results by believing big. ନିଜ ମସ୍ତିଷ୍କରେ କେବଳ ସକାରାତ୍ମକ ବିଚାର ଆଣନ୍ତୁ। Make your mind produce positive thoughts, right? ଅବିଶ୍ୱାସ ଏବଂ ସେଥିରୁ ଉତ୍ପନ୍ନ ହେଉଥିବା ନକାରାତ୍ମକ ଶକ୍ତିକୁ ପରାସ୍ତ କରନ୍ତୁ। Defeat disbelief and negative power it creates. ସଫଳତା କାର୍ଯ୍ୟକ୍ରମର ଏକ ଯୋଜନା ପ୍ରସ୍ତୁତ କରନ୍ତୁ। ନିଶ୍ଚିତ ଭାବରେ, plan a concrete success building program. ହଁ, ଏଠାରେ କହିବାକୁ ଚାହେଁ ଯେ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ। ସଫଳତାର ଅର୍ଥ ବିଜୟ। ସଫଳତା ପ୍ରାପ୍ତି ଜୀବନର ଲକ୍ଷ୍ୟ ଅଟେ। ପ୍ରତ୍ୟେକ ମଣିଷ ସଫଳତା ଚାହେଁ। ପ୍ରତ୍ୟେକ ମଣିଷ ଚାହେଁ କି ଏହି ଜୀବନ ତାକୁ ସର୍ବୋତ୍ତମ ପ୍ରତିଦାନ ଦେଉ, ରାଇଟ୍? ସଫଳତାର ଅର୍ଥ ହେଉଛି ସ୍ୱାଧୀନତା, ଚିନ୍ତା, ଭୟ, ନିରାଶା ଏବଂ ଅସଫଳତାରୁ ମୁକ୍ତି। ସଫଳତାର ଅର୍ଥ ହେଉଛି ଆତ୍ମସମ୍ମାନ, ନିରବଚ୍ଛିନ୍ନ ଆନନ୍ଦ ଏବଂ ସବୁଠାରୁ ବଡ଼ କଥା, ଜୀବନରେ ସନ୍ତୁଷ୍ଟି। Success means achievement is the goal of life. ଆଜି ଏହି ପ୍ରସଙ୍ଗରେ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ଇଚ୍ଛା ଏବଂ ବିଶ୍ୱାସ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। କେବଳ ଇଚ୍ଛା କରିଦେଲେ ଆପଣ ଲିଡର ହୋଇଯିବେ ନାହିଁ। କେବଳ ଇଚ୍ଛା କରିଦେଲେ ଆପଣ ସାଇଣ୍ଟିଷ୍ଟ ହୋଇଯିବେ ନାହିଁ। କିନ୍ତୁ ବିଶ୍ୱାସ ଥିଲେ ଆପଣ ସଫଳ ହୋଇପାରିବେ। There is nothing magical about the power of belief. ବିଶ୍ୱାସ ଏହିପରି କାମ କରେ। ମୋର ବିଶ୍ୱାସ ହେଉଛି କି ମୁଁ ଏହା କରିପାରିବି। ଏହି ବିଶ୍ୱାସ ମନୋବଳ ବଢ଼ାଏ କାମ କରିବା ପାଇଁ। ଏହି ବିଶ୍ୱାସ ଆମକୁ ଯୋଗ୍ୟତା ଏବଂ ଶକ୍ତି ପ୍ରଦାନ କରେ। ଆପଣ ଯେତେବେଳେ ବିଶ୍ୱାସ କରନ୍ତି, ମୁଁ ଏହା କରିପାରିବି, ସେତେବେଳେ ଆପଣଙ୍କୁ ଆପେ ଆପେ ଜଣାପଡ଼ିଯାଏ କି ଏ କାମ ସମ୍ପନ୍ନ କିପରି କରାଯାଇପାରେ। ଯେଉଁ ଲୋକର ବିଶ୍ୱାସ ହୁଏ କି ସେ ସଫଳ ହେବ, ତାକୁ ସବୁବେଳେ ସେହି କାମ କରିବାର ଉପାୟଟି ଜଣାପଡ଼ିଯାଏ। ଏବଂ ଅନ୍ୟ ପକ୍ଷରେ କହିଲେ, ଅବିଶ୍ୱାସ ହେଉଛି ଏକ ନକାରାତ୍ମକ ଶକ୍ତି। ମନରେ ଯେତେବେଳେ ଅବିଶ୍ୱାସ ଆସେ, ସେତେବେଳେ ସେହି ଅବିଶ୍ୱାସକୁ ସମର୍ଥନ କରିବା ପାଇଁ ନାନା କାରଣ ଖୋଜେ। This is very, very practical. ସବୁଠାରୁ ଏ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଆମେ ଏହାକୁ ବୁଝିବା କିପରି ଭାବରେ ଆମ ମନ କାମ କରୁଛି। ଆମେ ନିଜେ ନିଜର ବନ୍ଧୁ ହେଇପାରିବା। ଅଧିକାଂଶ କ୍ଷେତ୍ରରେ ଅସଫଳତାର ମୂଳ କାରଣ ହେଲା ଅବିଶ୍ୱାସ। ଆମର ସବକନସିୟସ୍ ମାଇଣ୍ଡ, ଅବଚେତନ ମନରେ ବ୍ୟର୍ଥ ହେବାର ବିଶ୍ୱାସ, right? Think victory and succeed. ସଫଳତା ପାଇବାର ଆଶା ରଖନ୍ତୁ, ସଫଳ ହୁଅନ୍ତୁ। ନଚେତ୍ think doubt and fail. ସନ୍ଦେହ କରନ୍ତୁ ଏବଂ ଅସଫଳ ହୁଅନ୍ତୁ, ରାଇଟ୍? ନିଜ ଉପରେ ଆସ୍ଥା ରଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ଅବଶ୍ୟ ସଫଳ ହେବେ। So belief is the first step towards success. So we will discuss more in next video. ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.